ଦେଖନ୍ତୁ, ଆମେ ତ କାଲି ଛାନୁଆରେ ଏ କଥାର ରେଡ୍ ହ୍ୟାଣ୍ଡେଲ୍ଟି ଧରିଲୁ କି ସରକାର ଲେଖିଛି 20 କିଲୋରୁ ଉର୍ଦ୍ଧ୍ୱ ଚାଉଳ ଦିଆଯିବ ଆଉ ମାଇନର୍ମାନଙ୍କୁ 12 କିଲୋ ଦିଆଯିବ। ସିଏ ମାଇନର୍ମାନଙ୍କୁ ଏକଦମ ଚାଉଳ ହିଁ ଦେଉନାହାନ୍ତି, ଇଏ ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ସରକାର କହୁଛନ୍ତି 20 କିଲୋ 700 ଗ୍ରାମ ଚାଉଳ ଦିଆଯିବ, 673 ଗ୍ରାମ, କିନ୍ତୁ 20 କିଲୋ ହିଁ ଚାଉଳ ଦେଉଛନ୍ତି ଅଡଲ୍ଟମାନଙ୍କୁ, ଆଉ 12 କିଲୋ 400 ଦିଆଯିବ ମାଇନର୍ମାନଙ୍କୁ, କିନ୍ତୁ ଦେଉଛନ୍ତି ମାତ୍ର 12 କିଲୋ। ତେଣୁ ଇଏ 600 ଗ୍ରାମ ଅଡଲ୍ଟ ଆଉ 400 ଗ୍ରାମ ମାଇନର୍ମାନଙ୍କର, ଇଏ ଚାଉଳ ଯାଉଛି କେଉଁଠି? ସରକାର ତ ଆଲଟମେଣ୍ଟ କରିଛନ୍ତି, ମୁଁ ଆଜି ଚିଠି ବି ଦେଖେଇଲି ଆପଣମାନଙ୍କୁ, ସରକାରୀ କାଗଜ ବି ଦେଖେଇଲି, ଲୋକଙ୍କୁ ଜୋର ଜବରଦସ୍ତି କରିକି ଟିପ ନେଇ ନେଉଛନ୍ତି, ସାଇନ୍ ମାନ ନେଉଛନ୍ତି, ଯେଉଁଥିରେ ଲେଖାଯାଇଛି 8ଟି ପରିବାରର ସଦସ୍ୟ, କିନ୍ତୁ ମିଳୁଛି ମାତ୍ର 5 ଜଣଙ୍କର। ତ ଯଦି 8 ଜଣଙ୍କର କାହିଁ ଲେଖୁଛ? ତେଣୁ ଇଏ ବହୁତ ବଡ଼ ପ୍ରଶ୍ନବାଚୀ। ପିଓଙ୍କୁ କହିବାଠୁ ଯେଉଁ ତାଙ୍କର ନୋଡାଲ ଅଫିସର ଯିଏ ରିଲିଫର, ସିଏ କହୁଛନ୍ତି ଆମେ ଜାଣିନେ କିଛି। ତ ଜାଣିନ ଯଦି ବାବୁ, ତମେ ଲେଖୁଛ କ'ଣ ପାଇଁ? ନାଇଁ, ମୁଁ ଜିଲ୍ଲାପାଳଙ୍କ ସହିତ ଏ ବାବଦରେ ଅଲରେଡ଼ି ତାଙ୍କୁ, ସିଏସଓଙ୍କର ଏଥିରେ କିଛି ରୋଲ୍ ନାହିଁ ବୋଲି ସେ ସିଏସଓ କହିଲେ, ଜିଲ୍ଲା ପ୍ରଶାସନକୁ ଏ ବାବଦରେ ଯୋଗାଯୋଗ କରିଛି, ଆପଣଙ୍କ ମାଧ୍ୟମରେ ବି ଏ କଥାକୁ ଜଣାଉଛି। ଆଶା କରୁଛୁ କି ଜିଲ୍ଲାପାଳଙ୍କ ନିଦ ଭାଙ୍ଗିବ, ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିବ, ଆଉ ଏଇ କଥାକୁ ନେଇକି କେନେ ରିଲିଫ ଆରମ୍ଭର ଇଏ କଥା, ୟା ଆଗକୁ ଅନେକ କଥା ଅଛି। ଚାଷୀର କ୍ଷୟକ୍ଷତି କଥା ଅଛି, ଭଙ୍ଗା ଘରକୁ କ୍ଷୟକ୍ଷତି କଥା ଅଛି, ଅନେକ କଥା ଅଛି। ଯଦି ଆରମ୍ଭ କରୁ କରୁ ଘୋଟାଲା ଦେଖାଗଲାଣି, ତାହେଲେ ବାତ୍ୟାରେ ଯେଉଁ ଟଙ୍କା ନରେନ୍ଦ୍ର ମୋଦି ଦେଇଛନ୍ତି ସେଇଟା ଲୋକଙ୍କ ପାଖରେ ପହଞ୍ଚିବ କି ନାହିଁ, ଆମକୁ ସନ୍ଦେହ ହେଉଛି।